ଇଏ ହେଉଛି ରାସ୍ତା, ଖାଲ ଖମାରରେ ଭର୍ତ୍ତି। ଆଉ ବର୍ଷା ଦିନ ଆସିଗଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଆମେ କହୁଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବିରିବାଡ଼ି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର କଥା। ପ୍ରାୟ 3 କିଲୋମିଟର ରାସ୍ତାର ଅବସ୍ଥା ଏଭଳି ବେହାଲ ହୋଇପଡ଼ିଛି, ଫଳରେ ରାସ୍ତା ଉପରେ ନିର୍ଭର କରୁଥିବା 15ଟି ପଞ୍ଚାୟତବାସୀ ଯାତାୟତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା ଖାଲ ଢିପ ସବୁ ହୋଇକି ପଡ଼ିଛି, ଲୋକ ଏଠୁ 5000-10000 ଲୋକ ଯିବା ଆସିବା କରୁଛନ୍ତି, କେହି ପ୍ରଶାସନ ଦେଖୁନାହାନ୍ତି। ଆଉ ଛୋଟ ମୋଟ ଦୁର୍ଘଟଣା ବି ହେଉଛି, ଗାଡ଼ି ମୋଟର ବି ବହୁତ ଚଳାଚଳ ବି ହେଉଛି ଏ ଜାଗାରେ। ପ୍ରଶାସନକୁ ଆମକୁ କେତେବାର କମ୍ପ୍ଲେନ୍ କରିଛୁ, ପ୍ରଶାସନ ଶୁଣୁନାହାନ୍ତି ଆମ କଥା। ଟିକେ ଦୀର୍ଘଦିନରୁ ବହୁତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ସରକାରଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ଏହା କିଛି କାମ ହେଉନାହିଁ, ଦୀର୍ଘଦିନରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏହା ଉପରେ 5 ଘଣ୍ଟି ଗାଁ ଏପଟେ ଯାହାକୁ ମେନ୍ ରୋଡ଼ ଏପଟେ ଯିବା ଆସିବା କରନ୍ତି, 5 ଘଣ୍ଟି ଗାଁ ଉପରେ ଡିପେଣ୍ଡ କରନ୍ତି। ଆଉ ଏଠି ବହୁତ ଦୁର୍ଘଟଣାମାନ ଆମେ ଦେଖି ଆସୁଛୁ, ବହୁତ ଦୁର୍ଘଟଣା ଘଟେ ଯେହେତୁ ରୋଡ଼ ଏତେ ମାନେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଯାହା ଆପଣ ଦେଖୁଥିବେ। ଏ ରାସ୍ତାରେ 3-4ଟା ମେଡ଼ିକାଲକୁ ଯିବାକୁ ରାସ୍ତା, ଏଇ ମେଡ଼ିକାଲ ଯିବା ରାସ୍ତାରେ ଆମ୍ବୁଲାନ୍ସ ଯେତେବେଳେ ଯାଉଛି ସେଥିରେ ଡେଲିଭରି ପେସେଣ୍ଟ ଗଲାର ରାସ୍ତାରେ ପ୍ରଶ୍ରୟ ହୋଇଯାଉଛି। ତେଣୁ ଏ ରାସ୍ତା ପ୍ରଶାସନକୁ କହିଲା ପରେ ବି କାର୍ଯ୍ୟ ଠିକ୍ସେ ହୋଇପାରୁନାହିଁ, ବାରମ୍ବାର ଆମ୍ବୁଲାନ୍ସ ବି ଯିବା ଆସିବା କରୁଛି। ତେଣୁ ଏ ରାସ୍ତା ଯଥାଶୀଘ୍ର ଭଲ ହେଲେ ଆମେ ବହୁ ଚିରୋପକୃତ ହେବୁ। ରାସ୍ତାର ମରାମତି ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି, ଏହାପରେ ମରାମତି ହେଉଛି, ମାତ୍ର ରାସ୍ତା ମରାମତିର 2 ମାସ ପରେ ସମାନ ଦଶା। ନିମ୍ନମାନର କାମ ଯୋଗୁଁ ପୁଣି ଥରେ ପାଲଟି ଯାଉଛି ରାସ୍ତା ମରଣ ଯନ୍ତା। ତେବେ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯିବ ବୋଲି କହିଛନ୍ତି ଟାଙ୍ଗି ପୂର୍ତ୍ତ ବିଭାଗ ଅଧିକାରୀ। ଆମେ ତ କିଛି ଗଲାବର୍ଷ ପଇସା ଆସିଲା କିଛି ପାଟରେ ଇଏ କରିଛୁ, ମେଣ୍ଟେନାନ୍ସ କରିଛୁ, ଆଉ ଯେଉଁଟା କହୁଛନ୍ତି ସେଇଟା ସେ ବଦ ଆମେ ଉପସ୍ଥିତ ଅଧିକାରୀ ଦୃଷ୍ଟି ଆକର୍ଷଣ କରୁଛୁ, ଯଦି କିଛି ସମୟ ପଇସା ଆସିବ ଆମେ ସେଇଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଏମିତି ହେଉଛି ଆମ ଗାଁର ଆମ ବିକାଶ। ଗୋଟେ ପଟେ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ଏହାର କ୍ରିୟାନ୍ୱୟନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧାରୁ କାହ୍ନୁ ଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।